이거 설득도 오늘 지에서 이제 오늘 한테 가니
ନା ଶଶାଙ୍କ ଗୋଟେ ଝିଅକୁ ଭଲ ପାଉଛି ଆଉ ତାକୁ ବାହାର କଲେ ତା ମନରେ ବହୁତ କଷ୍ଟ ହବ। ଆରେ ବାପା ପରା ମୁଁ କେମିତି ତତେ କଷ୍ଟ ଦେଇପାରି ତତେ ତତେ ଖୁସି ଆନନ୍ଦ ଦେବା ପାଇଁ ତୋ ପସନ୍ଦର ପାତ୍ରୀ ସହ ଆମେ ତତେ ବାହା କରିଦେ। ଅଷ୍ଟମଙ୍ଗଳାବାସୀ ମୁଁ ବସିଛି ଘରେ, ତୋ ମା ଆସିକିରି ପୁଣି ମୋ ପାଖରେ ପହଞ୍ଚିକିରି କହିଲା, ଏଠି ଶୁଣୁଛ? ମୁଁ କଣ କହୁ ନା ନା ପୁଅ ବାହା ହେଇନଥିଲା, କଥାଟା ଅଲଗା ଥିଲା। କଲିକତାରେ ଏକୁଟିଆ ରହୁଥିଲା, ହାତରେ ରାନ୍ଧି ବାଢି ଖାଉଥିଲା। ଏବେ ବାହା ବାପରେ କଣ ପୁଅ ଆମର ଏକୁଟିଆ ରନ୍ଧା ବଢା କରି ଖାଇବ? ତେଣୁ ତା ସ୍ତ୍ରୀକୁ ତା ସାଥିରେ ଯିବାକୁ ଦିଅ। ମୋର ବହୁ ଭରସା କାହିଁକି ଲୋକ ଅଛି ଯେ ମୋର ତ ସ୍ତ୍ରୀ ଅଛି ନା, ମୁଁ କେତେ ଯାଉ ତା ବୋଉକୁ ନେଇଯାଉ। ସେଇ ଯେ ବୋଉ ଗଲା, ଏ ପର୍ଯ୍ୟନ୍ତ ତା ପାଦ ଏଠି ଆଉ ପଡ଼ିଲା। ମୋର ତୋ ଉପରେ କିଛି ବି ଅଭିଯୋଗ ନାହିଁ ରେ।